I'm glad that 400 members of the BJP from deogragh constituency with their senior leaders have joined the Biju Janata Dal today. Also, the Congress councillor from deogragh Assembly constituency has also joined. ଦେବଗଡ଼ ଜିଲ୍ଲାର ଦେବଗଡ଼ କନଷ୍ଟିଚ୍ୟୁଏନ୍ସିର 3ଟି ବ୍ଲକ ବାରକୋଟ ରିଆମାଳ ତେଲେବଣି ଏବଂ ଦେବଗଡ଼ ମ୍ୟୁନିସିପାଲିଟିର ପାଖାପାଖି 400 ଆମର କିଛି ସରପଞ୍ଚ କିଛି ସମିତି ମେମ୍ବର ଏକ୍ସ ଜିଲ୍ଲା ପରିଷଦ ଏବଂ ଗୋଟିଏ କାଉନସିଲର ଆମର କଂଗ୍ରେସ କାଉନସିଲର ପାଖାପାଖି 400 ଆମର ଭାରତୀୟ ଜନତା ପାର୍ଟିରୁ ସେ ତାଙ୍କ କରି ଆମ ବିଜୁ ଜନତା ଦଳରେ ସାମିଲ ନିଶ୍ଚିତ ଭାବରେ ଆମର ଦେବଗଡ଼ ଜିଲ୍ଲା ବିଜୁ ଜନତା ଦଳ ମଜବୁତ ହେବ ସାଂଗଠନିକ କାର୍ଯ୍ୟ ଆହୁରି ମଜବୁତ ହେବ। ଆଗାମୀ ଦିନ ନିଶ୍ଚିତ ଭାବରେ ଦେବଗଡ଼ ବିଜୁ ଜନତା ଦଳ ଦଖଲ କରିବ।